ବିପୁଳ ସଂଖ୍ୟାରେ କଂଗ୍ରେସକୁ ଜୟଯୁକ୍ତ କରିବୁ। ତୃଣମୂଳ ସ୍ତରରୁ ଏ ସଂଗଠନ ଆରମ୍ଭ ହେଲା। ମାରି ଚାଲ କଂଗ୍ରେସର ମୁଦ୍ଦା ପୁରା କ୍ଲିୟର ଅଛି। ଏଇଥିପାଇଁ ଯେ ଆମେ ରୋଜଗାର କଥା କହୁଛୁ, ଆମେ ଚାଷୀଙ୍କର ଦାବିର କଥା କହୁଛୁ, ଆମେ ବିକାଶର କଥା କହୁଛୁ, ଆଉ ଯୁବକମାନଙ୍କୁ ତାଙ୍କୁ ଅଧିକାର ଦିଆଯାଉ। ଏଠି ବିଶେଷ ଭାବରେ ଭଦ୍ରକର ଯେଉଁ କଥା ଉଠୁଛି ଯେ ଏକଥା କଂଗ୍ରେସ ଯେତେବେଳେ ଜିତୁଥିଲା ଏ ଜାଗାରେ କଲେଜ ସ୍କୁଲ ତିଆରି କରୁଥିଲା, ଏବେ କ'ଣ ହେଉଛି ଯେ ଏମାନେ ବ୍ରାଉନ୍ ସୁଗାର ବିକ୍ରି କରିବାର ଏଜେନ୍ସି ବାହାର କରୁଛନ୍ତି। ଏଇ ଡ୍ରଗ୍ ରାକେଟିଂ ଚାଲିଛି, ଏଠି ମଦର ରାକେଟିଂ ଚାଲିଛି, ଏଠି ଯାବତୀୟ ପ୍ରକାର ମିଥ୍ୟାର କାରବାର ଚାଲିଛି। ଯୁବକମାନଙ୍କୁ ତାର ଅଧିକାର ଦିଆଯାଉନି। କାହିଁକି ଭଦ୍ରକରେ ମେଡିକାଲ କଲେଜ ହେଇପାରିନଥାନ୍ତା? ଏମାନେ ଭଦ୍ରକର ଯେଉଁ ନେତୃତ୍ୱ, ଏଠିକାର ଏମ୍ପି, ଏଠିକାର ଏମ୍ଏଲ୍ଏ, ଏଠି ପାଞ୍ଚ ଏମ୍ଏଲ୍ଏ ପୁରା ଚୁପ୍ ରହିଲେ। ଇଏ ସେଇ ଜାଗା ଯେଉଁ ଜାଗାରେ ସାରା ଓଡ଼ିଶାର ଭଦ୍ରକ ମହାବିଦ୍ୟାଳୟ ଦିନେ ନାଁ କମେଇଥିଲା, ଏ ଜାଗାରେ ଆପଣ ମେଡିକାଲ କଲେଜଟା କଥା ଉଠେଇଲେନି। ଏଠି ଆପଣ ବ୍ରାଉନ୍ ସୁଗାର ବିକ୍ରି କରାଉଛନ୍ତି ଆପଣଙ୍କ ଲୋକଙ୍କ ଜରିଆରେ, ଆଉ ପୋଲିସ ତାକୁ ଘଣ୍ଟ ଗୁଡ଼ାଉଛି। ଆମର ମୁଦ୍ଦା ବିକାଶର ମୁଦ୍ଦା, ଆମର ମୁଦ୍ଦା ଏଇ ଯେଉଁ ଚୋରି ଚଣ୍ଡା ଚାଲିଛି ତାକୁ କିଭଳି ଭାବେ ଲୋକ ବୁଝିବେ। ଭଦ୍ରକର ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ, ଏଠି ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ଏଠି ରୋଜଗାର ନାହିଁ, କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ ଠିକାଦାରୀ ଚାଲିଛି ଆଉ ଡ୍ରଗ୍ସ କାରବାର ଚାଲିଛି। ଏହା ବିରୁଦ୍ଧରେ ସ୍ୱର ଉଠାଇବ କଂଗ୍ରେସ।